ହଁ ଝିଅ ତୁମ ନାଁ କ'ଣ? ବାପାଙ୍କ ନାଁ? କେଉଁଠି ରହୁଛ? ହୀରାକୁଦ ଟାଉନରେ ନା କଲୋନୀରେ? ଝାଙ୍କରପଡ଼ା। ଝିଅର କ'ଣ ହେଉଥିଲା? କେବେଠାରୁ? ଛୋଟବେଳୁ ଲାଗି ରହିଥିଲା। ଆଚ୍ଛା, ଆପଣଙ୍କ କହିବା ଅନୁସାରେ ତା'ର ଥଣ୍ଡା ହେଉଥିଲା, ତା ନାକ ବନ୍ଦ ହେଇଯାଉଥିଲା, ବାଁ ପଟଟା ବେଶୀ ଛିଙ୍କ ହେଉଥିଲା, ନାକରୁ ପାଣି ବାହାରୁଥିଲା। ମୁଁ ଯେତେବେଳେ ପଚାରିଲି କ'ଣ ଖାଇବାକୁ ଭଲ ପାଏ, ଆପଣ କହିଲେ ଯେ ଲୁଣ ଭଲ ପାଏ ଆଉ ଥଣ୍ଡା ଜିନିଷ ଭଲ ପାଏ, ମିଠା ଜିନିଷ ଭଲ ପାଏ ନାହିଁ, ତେଣୁ ରାଗ ବି ଭଲ ପାଉ। ଆଚ୍ଛା ଆଚ୍ଛା, ତ ଆମେ କ'ଣ ସେଇଥିପାଇଁ ତାକୁ ଇଏ କରିକିରି ଆମେ ଫସ୍ଫରସ୍ ଦେଇଥିଲୁ CM ଗୋଟେ ଡୋଜ୍, ଆଉ ୱାଇଥିଆ ବୋଲି ଗୋଟେ ଔଷଧ ଅଛି ତା'ର 200 ପାୱାର ଦେଇଥିଲୁ, ଦିନକୁ 3 ଥର ଖାଇବା ପାଇଁ। ୟା ଭିତରେ କ'ଣ ଅନୁଭବ କରୁଛନ୍ତି, କ'ଣ ହେଇଛି? ଆମେ ପ୍ରଥମେ ଆପଣଙ୍କର ଦେଖିଥିଲୁ ମେ 16ରେ, ଏବେ ମେ 17 ହେବାକୁ ଗଲାଣି, ବର୍ଷେ ପାଖାପାଖି ଟ୍ରିଟମେଣ୍ଟ ହେଲାଣି। ୟା ଭିତରେ କେତେ ପରସେଣ୍ଟ କମିଛି ବୋଲି ଭାବୁଛନ୍ତି? କେତେ ପରସେଣ୍ଟ? 100ରୁ କେତେ ଭାଗ କମିଲାଣି? 80% କମିଲାଣି। ତାହେଲେ ସେଇ ଔଷଧ ଆମେ ଖାଲି ରିପିଟ୍ କରିଦେଉଛୁ, ହେଲା, ହେଲେ ଭଲ ହେଇଯିବ।